ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ କଥା, ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ଜବରଦସ୍ତ, ଟିକେ ଜୋରରେ ତାଳି ହବ ଦରକାର ନୁହେଁ କି? ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି। ଆଚ୍ଛା, ଏଇ ଗୀତ କେଉଁ ଫିଲ୍ମର? ଆଜ୍ଞା, ଥ୍ୟାଙ୍କ ୟୁ। ଆଜ୍ଞା ଆଜ୍ଞା। ଆଚ୍ଛା, ଏଥିରେ ଖଳନାୟକ କିଏ କରିଥିଲେ? ଆଜ୍ଞା, ଥ୍ୟାଙ୍କ ୟୁ। କିଛି ଦିନ ତଳେ ଆମକୁ ଛାଡ଼ି ଆରପାରକୁ ଚାଲିଯାଇଛନ୍ତି ରାଇ ସାର। ତ ମୁଁ ଚାହିଁବି ଆମେ ସମସ୍ତେ ତାଙ୍କୁ ଗୋଟେ ଛୋଟିଆ ଶ୍ରଦ୍ଧାଞ୍ଜଳି ଦେବା। ଦେବା ଦେବା କେମିତି ଦେବା? ଏ ଲାଇଟ୍ ଟୋଟାଲ୍ ଅଫ୍ କରିବା। ଆପଣମାନଙ୍କର ଟର୍ଚ୍ଚ ଲାଇଟ୍, ମୋବାଇଲ୍ ଟର୍ଚ୍ଚ ଲାଇଟ୍ ଜଳାଇବେ। ଆପଣମାନଙ୍କର ମୋବାଇଲ୍ ଟର୍ଚ୍ଚ ଲାଇଟ୍ରେ ମୁଁ ଗୀତ ଗାଇବି, ତାଙ୍କୁ ସେଇ ଉଦ୍ଦେଶ୍ୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଯିବା ସମସ୍ତେ, ସାଲେ ଯିବା, ରେଡ଼ି ସମସ୍ତେ? ଟର୍ଚ୍ଚ ଲାଇଟ୍ ରେଡ଼ି ତ? ଓକେ ଓକେ, ଥ୍ୟାଙ୍କ ୟୁ। ଯିବା, ଏଇ ଟୋଟାଲ୍ ଅଫ୍ ହବ, ଅନ୍ଧାର ହବ। ହଁ, ରେଡ଼ି, ୱାନ୍ ଟୁ
1, 2, 3, 4. Namaste. Hello.